ସାଙ୍ଗରେ ଜଣେ ସଫଳ କଲରା ଚାଷୀ ଅଛନ୍ତି ଭୀମସେନ ପଣ୍ଡା। ଆମେ ଆସନ୍ତୁ ତାଙ୍କୁ ପଚାରି ବୁଝିବା ସିଏ କେତେ ପରିମାଣରେ ବିଲ ଚାଷ କରିବେ ଓ ସେଥିରୁ କେତେ ଲାଭବାନ ହେଇପାରିବେ। ପଣ୍ଡା ବାବୁ, ଆପଣ ଏ ବର୍ଷ କେତେ ଚାଷ କରିବେ ଓ କେତେ ଲାଭବାନ ହେଇପାରିବେ ଟିକେ କୁହନ୍ତୁ। ଆମର କଲରା ମୁଁ 2 ବର୍ଷ 1.5 ଏକରରୁ 2 ଏକର ନଗେଇ 3.5 ରୁ 4 ଲକ୍ଷ ପାଖାପାଖି ମୁଁ ବିକେ। ଆଜ୍ଞା, ଏ ବର୍ଷ 1.5 ଏକର ନଗେଇବି, ପାଗ ଟିକେ ଖରାପ। ଆଜ୍ଞା, ମୁଁ ଆଶା ରଖୁଛି 3 ଲକ୍ଷ ଭଳିଆ ହୁଏ, 2.5 ରୁ 3 ଲକ୍ଷ। ଆଜ୍ଞା ଆଜ୍ଞା ଆପଣଙ୍କର 3 ଲକ୍ଷ ବିକିବାରେ ଆଶା ଅଛି। ଆପଣ ତ ବହୁତ ଆପଣ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ କେତେ ତଳି ପଣ୍ଡା ବାବୁ ଆମର ପକେଇଛନ୍ତି। ଦେଖନ୍ତୁ ପ୍ରାୟ 1.5 ଏକର ଯିବ କହୁଛନ୍ତି ସିଏ। ତାଙ୍କର ଅନୁମାନ 700 ଭଳିଆ ମଞ୍ଜି ପକେଇଛି, 700 ରୁ 800 ଭଳିଆ ମଞ୍ଜି 700 ଗ୍ରାମ ମାନେ 10,000 ଟଙ୍କା ସେ ଇନଭେଷ୍ଟ କରିକି ଏତିକି ଚାରା କରିଛନ୍ତି। ଆପଣମାନେ ଦେଖିପାରୁଥିବେ ନା ନଗା ହେଲାଣି ବି 7-8 ଗୁଣ୍ଠ ବିଲ ନଗା ହେଇଛି। କିଛି ଜମି ମଧ୍ୟ ଆମର ସେ ଲଗେଇ ସାରିଛନ୍ତି। ଏଇ ଦେଖନ୍ତୁ ସେ କୋଣରେ ଯେଉଁ ଫାଙ୍କା ଦେଖାଯାଉଛି ସେଇଠୁ ଚାରା ଯାଇକି ଲଗା ସରିଛି। ଆଉ ଏତିକି ଚାରା ଆମର ଅଛି। ହଉ ରହିଲି, ନମସ୍କାର।